ଜ୍ୟୋତିରଞ୍ଜନ ମହାନ୍ତ ଫାଦର ଯିଏ ସବୁ ସକ୍ସେସ୍ ପାଇଛି ଜୟରେ, ମୁଁ ଭେରି ଭେରି ଥ୍ୟାଙ୍କଫୁଲ ଟୁ ପରୀକ୍ଷା କ୍ଲାସ୍ ଆଣ୍ଡ ଦେୟାର ଟିଚର୍ସ ଡକ୍ଟର ଯୋଗେଶ ସାର୍, ଲାବଣ୍ୟ ସାର୍, ଆଉ ସୁରଜ ସାର୍, ଗୋପାଲ ସାର୍। ଆଇ ଏମ୍ ଅଲ୍ସୋ ଥ୍ୟାଙ୍କଫୁଲ ଟୁ ଅଦର ଷ୍ଟାଫ୍ସ। ତାଙ୍କର ଡେଡିକେସନ୍ ଆଉ ଗାଇଡ଼େନ୍ସ ପାଇଁ ମୋ ପିଲା ସକ୍ସେସ୍ ପାଇଛି। ଆଉ ମୁଁ ଯେତେବେଳେ ଫାର୍ଷ୍ଟ କ୍ଲାସ୍ ଟେନ୍ ପରେ ଭାବିଲି କେଉଁଠି ଦେବି କି ସେ ଭଲ ତା'ର ଗାଇଡ଼େନ୍ସ ପାଇବ, ତାପରେ ବହୁତ ଭାବିଲା ପରେ ଯାହା ପରୀକ୍ଷା ଭାବିଲି ବସ ଠିକ ବୋଲି ଭାବିଲି ସେଇଠି। ତ ସେଠି କଣ୍ଟାକ୍ଟ କଲା ପରେ ସେ ଯାହା ମୋତେ କହିଲେ, ପ୍ରମିସ୍ କଲେ, ମୁଁ ତା ଟିକିଏ କନ୍ଭିନ୍ସ ହେଲି ଆଉ ସେଠି ଦେଲି। ତାପରେ ସେଠି ମୁଁ ୱେଟ୍ କରୁଥିଲି କାଳେ ସେ ଠିକ୍ ହେବ କି ନାହିଁ। ତାପରେ କିଛି ଦିନ ଇଏ ମାନେ ପୁଅ କ୍ଲାସ୍ ଗଲା ପରେ ସେ ଯାହା କହିଲା କି ମୋର ଯାହା ରିଆକ୍ଟ କଲା, ତ ସେ ଜାଣିଲି ଯେ ସେଠି ଠିକ୍ ମାନେ ପାଠ ପଢ଼ା ହେଉଛି ଆଉ ସେଠି ଗୋଟେ ୟୁନିକ୍ ଷ୍ଟାଇଲରେ ପାଠ ପଢ଼ା ହେଉଛି। ତ ସେଠୁ ସେ ଗାଇଡ଼ାନ୍ସ ବି ପାଇଲା ଆଉ ସେ ସବୁ ଟିଚର୍ ଗୁଡ଼ା ଡେଡିକେଟେଡ଼। ଯେତେବେଳେ ସେ ଇଏ ଚାହୁଁଥିଲା ସେ ତାଙ୍କ ଡାଉଟ୍ କ୍ଲିୟର୍ ବି କରୁଥିଲେ। ଆଉ ମକ୍ ଟେଷ୍ଟ ବି ଗୁଡ଼ାଏ ନେଇଛନ୍ତି, ମକ୍ ଟେଷ୍ଟରେ ସେଥିରେ ଯାହା ସ୍କୋର ଭଲ କରୁଥିଲା, ଯେତେବେଳେ ବି ସେ କମ୍ ସ୍କୋର ରଖୁଥିଲା ତାକୁ ସେ ଏନକରେଜ୍ କରୁଥିଲେ କି ନେକ୍ସଟ ଟାଇମ୍ ହେବ ବୋଲି, ଏଇଭଳିଆ କରିକି ତାକୁ ମୋଟିଭେଟ୍ ସବୁବେଳେ କରୁଥିଲେ। ତ ସେଇଟା ସେଥିପାଇଁ ଭଲ ରିଜଲ୍ଟ କରୁଛି। ଆଉ ମୁଁ ଏତିକି କହିବି ଯିଏ ଚାହୁଁଥିବେ କେଉଁଠି ମାନେ କୋଚିଂ ଦେବା ପାଇଁ, ମୁଁ ଭାବୁଛି ଏଇଟା ବେଷ୍ଟ କୋଚିଂ ସେଣ୍ଟର ଇନ୍ ରାଉରକେଲା, ଯେଉଁଠି ତା'ର ଫ୍ୟୁଚର୍ ଭଲ ହେଇପାରିବ। ମୁଁ ଏତିକି କହି ରହିବି।